ପ୍ରିୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଆମେ ସାଧାରଣ କାଳର ପଞ୍ଚଦଶ ରବିବାରରେ ପଦାର୍ପଣ କରିଅଛେ। ଆଜିର ଏହି ପୂଜନ ବିଧିରେ, ବିଶେଷ କରି ବାଣୀ ବିଧିରେ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ସେଇ ଈଶ୍ୱରଙ୍କର ବାକ୍ୟର ମହାନ ଶକ୍ତି, ତାର ମହାନୟତା ଓ ସେଇ ବାକ୍ୟର ମନୁଷ୍ୟ ଜୀବନ ପ୍ରତି କିଭଳି ପ୍ରଭାବ ପକାଇଥାଏ ସେଇ ବିଷୟରେ ଚିନ୍ତା କରିବା ପାଇଁ। ଈଶ୍ୱରଙ୍କର ବାକ୍ୟରେ ଅଛି ମହାନ ଶକ୍ତି। ଆଜିର ପ୍ରଥମ ପଠନରେ ଈଶ୍ୱର ଭବିଷ୍ୟତ ବକ୍ତା ଯିଶାଇୟଙ୍କ ମୁଖରୁ ସେ କହୁଛନ୍ତି ଯେ ମୋର ବାକ୍ୟ, ମୋର ମୁଖ ନିଃସୃତ ବାକ୍ୟ ବିନା ଫଳପ୍ରଦ ହେଇ ମୋ ନିକଟକୁ ଫେରି ଆସେ ନାହିଁ ବୋଲି। ଈଶ୍ୱରଙ୍କ ବାକ୍ୟରେ ଅଛି ଶକ୍ତି। ସେଇ ଶକ୍ତିଦାୟକ ବାକ୍ୟ ଈଶ୍ୱରଙ୍କ କାର୍ଯ୍ୟକୁ ଫଳପ୍ରଦ କରି ଈଶ୍ୱରଙ୍କ ନିକଟକୁ ଫେରି ଆସିଥାଏ। ଆମେମାନେ ଦେଖିବା ଆଦିପୁସ୍ତକ 1 ଅଧ୍ୟାୟରେ ଯେ ଈଶ୍ୱର ତାଙ୍କର ସେଇ ବାକ୍ୟ ମାଧ୍ୟମରେ, ତାଙ୍କର ସେଇ ସୃଜନକାରୀ ଶକ୍ତି ମାଧ୍ୟମରେ ସେ ସମଗ୍ର ବିଶ୍ୱମଣ୍ଡଳକୁ, ସମଗ୍ର ସରୀସୃପ, ସମଗ୍ର ଜୀବଜନ୍ତୁ ସେ ସୃଷ୍ଟି କରୁଅଛନ୍ତି। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟରେ ଅଛି ସୃଜନ ଶକ୍ତି। ଈଶ୍ୱରଙ୍କ ବାକ୍ୟ ହେଉଛି ସୃଜନକାରୀ ଶକ୍ତି। ତାଙ୍କ ବାକ୍ୟ ମାଧ୍ୟମରେ ସେ ସବୁକିଛି ସୃଷ୍ଟି କରୁଅଛନ୍ତି। ଆଉ ସେଇ ଈଶ୍ୱରଙ୍କର ବାକ୍ୟ ମନୁଷ୍ୟ ଦେହ ଧାରଣ କରି ଏଇ ଜଗତରେ ଜନ୍ମ ନେଲେ। ଆଉ ସେଇ ହେଉଛନ୍ତି ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ଆଉ ସେଇ ବାକ୍ୟ ଏଇ ଜଗତକୁ ଆସିଲେ, ଆଉ ସେଇ ବାକ୍ୟ ଈଶ୍ୱରଙ୍କ ବାକ୍ୟକୁ ଆମ ନିକଟରେ ପ୍ରଚାର କଲେ। ଆଉ ସେଇ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟରେ ଆମେ ଦେଖିବା ଯେ ଅଛି ଆରୋଗ୍ୟଦାୟକ ଶକ୍ତି। ସେ ଈଶ୍ୱରଙ୍କ ବାକ୍ୟ ହେଉଛି ଆରୋଗ୍ୟକାରୀ ଶକ୍ତି, ଯାହାଫଳରେ ସେ କ'ଣ କରନ୍ତି? ତାଙ୍କର ବାକ୍ୟ ମାଧ୍ୟମରେ ସେ ରୋଗୀକୁ ସୁସ୍ଥ କରନ୍ତି, ଅନ୍ଧକୁ ଦୃଷ୍ଟିଶକ୍ତି ଦିଅନ୍ତି, ବଧିରକୁ ଶୁଣିବା ଶକ୍ତି ଦିଅନ୍ତି, ମୂକକୁ ବାର୍ତ୍ତାଳାପ କରିବାର ଶକ୍ତି ଦିଅନ୍ତି। ଏବଂ ଏହି ଈଶ୍ୱରଙ୍କ ବାକ୍ୟରେ ଅଛି ପରିବର୍ତ୍ତନର ଶକ୍ତି, ଯେଉଁ ଶକ୍ତି ଦ୍ୱାରା ସେ ସମସ୍ତ କିଛି ପରିବର୍ତ୍ତନ କରନ୍ତି। ସେ କର ଆଦାୟକାରୀ ମାଥ୍ୟୁକୁ ଆହ୍ୱାନ କରନ୍ତି ଏବଂ ତାଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି। ସେ କର ଆଦାୟକାରୀ ଯକ୍ଷକୁ ଆହ୍ୱାନ କରନ୍ତି ଏବଂ ତାଙ୍କ ଜୀବନକୁ ସେ ପରିବର୍ତ୍ତନ କରନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି ଆମର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଆମର ଜୀବନକୁ ନୂଆ କରିବା ପାଇଁ। ଆଉ ସେ ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନଦାୟକ ବାକ୍ୟ। ତେଣୁକରି ଯୀଶୁଖ୍ରୀଷ୍ଟ ନିଜର ବାକ୍ୟ ମାଧ୍ୟମରେ ମୃତ ଲାଜାରଙ୍କୁ ଜୀବନ ଦେଲେ। ସେ ନାଇମର ବିଧବାର ମୃତ ସନ୍ତାନକୁ ଜୀବନ ଦେଲେ ଏବଂ ମୃତ ବାଳିକାକୁ ସେ ଜୀବନ ପ୍ରଦାନ କଲେ। ଏଇଭଳି ଆମେ ଦେଖିଥାଉ ଯେ ଯୀଶୁଙ୍କ ବାକ୍ୟରେ ଅଛି ଶକ୍ତି। ସେଇ ଶକ୍ତି କାର୍ଯ୍ୟ, ସେଇ ଶକ୍ତି ଅନୁସାରେ ସେ କାର୍ଯ୍ୟ କରି ଈଶ୍ୱରଙ୍କର ଇଚ୍ଛା ସାଧନ କରୁଥିଲେ। ଆମେ ଯେତେବେଳେ ଦେଖିବା ଯୀଶୁଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଲେ, ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଯାହାଫଳରେ ସେ କ'ଣ କରିବେ? ମୁକ୍ତିର କାର୍ଯ୍ୟ ସମ୍ପାଦନ କରିବେ। ସେ ନିଜର କ୍ରୁଶ ଯନ୍ତ୍ରଣା, ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ଏହି ଜଗତରେ ମୁକ୍ତିର କାର୍ଯ୍ୟ ସମ୍ପାଦନ କଲେ। ଏହି ଜଗତରେ ମୁକ୍ତିର ଉର୍ବରତା ଆଣିଦେଲେ, ଯାହାଫଳରେ ମନୁଷ୍ୟ ସମାଜ ମୁକ୍ତି ପାଇ ଈଶ୍ୱରଙ୍କ ଅନୁଗ୍ରହ ଲାଭ କରିବ। ଆଉ ଯେତେବେଳେ ସେ ମୁକ୍ତିର କାର୍ଯ୍ୟ ସମ୍ପାଦନ କଲେ, ଈଶ୍ୱରଙ୍କ ଇଚ୍ଛା ସମ୍ପାଦନ କଲେ, ଶେଷରେ ସେ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ଆଜିର ପ୍ରଥମ ପଠନରେ ପ୍ରଭୁ କ'ଣ କହୁଛନ୍ତି? ମୋର ମୁଖ ନିଃସୃତ ବାକ୍ୟ ଫଳପ୍ରଦ କରି ମୋର ନିକଟକୁ ଫେରି ଆସିବ। ଠିକ୍ ସେହିଭଳି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସେହି ମୁଖ ନିଃସୃତ ବାକ୍ୟ ଏହି ଜଗତରେ ମୁକ୍ତି ସମ୍ପାଦନ କରି ଶେଷରେ ପିତାଙ୍କ ନିକଟକୁ ସେ ପ୍ରତ୍ୟାବର୍ତ୍ତନ କଲେ। ପ୍ରିୟ ବନ୍ଧୁଗଣ, ଆମେମାନେ ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଆମମାନଙ୍କୁ ଈଶ୍ୱର ଗୋଟିଏ ଉଦ୍ଦେଶ୍ୟ ନେଇ ଏହି ସଂସାରରେ ପଠାଇଅଛନ୍ତି। ଆମେ ସେହି ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଚାହିଁବା ଆଉ ସେହି ଈଶ୍ୱରଙ୍କ ଉଦ୍ଦେଶ୍ୟ ଅନୁସାରେ ଆମେ ଜୀବନଯାପନ କରି ଶେଷରେ ଆମେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଫେରିପାରିବା। ଯଦି ଆମେ ଈଶ୍ୱରଙ୍କ ଇଚ୍ଛାକୁ ସାଧନ ନ କରି ଆମର ନିଜ ଇଚ୍ଛାକୁ ସାଧନ କରିଅଛୁ, ତେବେ ଆମେ କେବେ ହେଲେ ଶେଷରେ ଈଶ୍ୱରଙ୍କ ନିକଟରେ ଫେରିପାରିବା ନାହିଁ। ଆଉ ଏହି ଅବସରରେ ପ୍ରଭୁ ଆମମାନଙ୍କୁ କହିବାକୁ ଚାହୁଁଛନ୍ତି, ଏହି ଈଶ୍ୱରଙ୍କ ବାକ୍ୟ ଆମ ମନୁଷ୍ୟ ଜୀବନରେ କିଭଳି ପ୍ରଭାବ ପକାଇଥାଏ। ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରୁ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ଚେଷ୍ଟା କରୁ ଏବଂ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁ, ସେତେବେଳେ ଆମମାନଙ୍କୁ ବିଭିନ୍ନ ଦୁଃଖ ଆସିଥାଏ, ବିଭିନ୍ନ ଯନ୍ତ୍ରଣା ଆସିଥାଏ, ବିଭିନ୍ନ କଷ୍ଟ ଆସିଥାଏ ଏବଂ ବିଶେଷ କରି ଏହି ଭାରତବର୍ଷରେ ଆମମାନଙ୍କୁ ବିଭିନ୍ନ ତାଡ଼ନା ଆସିଥାଏ। ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁ, ଆମମାନଙ୍କୁ ବିଭିନ୍ନ ତାଡ଼ନା ଆସିଥାଏ। ଏହି ଅବସରରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଏହି ଦୁଃଖ, ଏହି କଷ୍ଟ, ଏହି ତାଡ଼ନା ସହ୍ୟ କରି ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବା ଏବଂ ତାଙ୍କ ବାକ୍ୟକୁ ପ୍ରଚାର କରିବା। କାହିଁକି ଈଶ୍ୱର ସେଇଭଳି ଆମମାନଙ୍କୁ କହୁଛନ୍ତି? ହଁ, ସେ କହୁଛନ୍ତି କାରଣ ଆଜିର ଦ୍ୱିତୀୟ ପଠନରେ ସାଧୁ ପାଉଲ ଆମମାନଙ୍କୁ ଲେଖିଛନ୍ତି, ପ୍ରଭୁ ଯେଉଁ ମହିମା ପରିପ୍ରକାଶ କରିବାକୁ ଯାଉଅଛନ୍ତି, ସେହି ମହିମା ତୁଳନାରେ ବର୍ତ୍ତମାନର କଷ୍ଟ, ବର୍ତ୍ତମାନର ଯନ୍ତ୍ରଣା, ବର୍ତ୍ତମାନର ତାଡ଼ନା କିଛି ହିଁ ନୁହଁ। ଆମେ ଯଦି ହସି ହସି ବର୍ତ୍ତମାନର ଦୁଃଖ, କଷ୍ଟ, ତାଡ଼ନାକୁ ସହ୍ୟ କରି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା, ତେବେ ଈଶ୍ୱର ତାଙ୍କର ମହିମା, ଆମର ମହିମା ସେ ପ୍ରକାଶ କରିବେ ଶେଷ ଦିନରେ। ତେବେ ଆସନ୍ତୁ ଆମେ ଚେଷ୍ଟା କରିବା ସେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରି ସେ ଅନୁସାରେ ଜୀବନଯାପନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଆଜି ଈଶ୍ୱର ଚାହୁଁଛନ୍ତି ଯେ ଆମେ ସମସ୍ତେ ଈଶ୍ୱରଙ୍କ ବାକ୍ୟକୁ ବପନ କରିବା, ଈଶ୍ୱରଙ୍କ ବାକ୍ୟର ବୀଜକୁ ବପନ କରିବା। ଆମେ କିଭଳି ସେ ଈଶ୍ୱରଙ୍କ ବାକ୍ୟକୁ ବପନ କରିପାରିବା? ଆସନ୍ତୁ ଏହି ଅବସରରେ ଆମେ ପ୍ରେମର ବୀଜକୁ ବପନ କରିବା, ଯାହାଫଳରେ ଏହି ସଂସାରରେ ଥିବା ଘୃଣା ଭାବ ଦୂର ହୋଇ ପ୍ରେମ ସ୍ଥାପନ କରିପାରିବା। ଏହି ସଂସାରରେ ଆମେମାନେ କ୍ଷମାର ବୀଜ ବପନ କରିବା, ଯାହାଫଳରେ ଅକ୍ଷମାକାରୀ କ୍ଷମା ପ୍ରଦାନ କରିପାରିବ, ଅକ୍ଷମଣୀୟ ବ୍ୟକ୍ତି କ୍ଷମା ଲାଭ କରିପାରିବ। ଏହି ସଂସାରରେ ଆମେ ଶାନ୍ତିର ବୀଜ ବପନ କରିବା, ଯାହାଫଳରେ ଯେଉଁ ଅଶାନ୍ତି ଆମ ପରିବାର, ଆମ ସମାଜ, ଏହି ସଂସାରରେ ଅଛି, ତାହା ଦୂରୀଭୂତ ହୋଇ ଆମ ପରିବାରରେ, ଆମ ସମାଜରେ, ଆମ ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଆସନ୍ତୁ ଆମେମାନେ ଭାଇଚାରା ଓ ଭାତୃଭାବର ବୀଜ ବପନ କରିବା, ଯାହାଫଳରେ ଆମ ଭିତରେ ଥିବା ବିଭିନ୍ନତା, ଗୋଷ୍ଠୀ କନ୍ଦଳ ସବୁ ଦୂର ହୋଇ ଖ୍ରୀଷ୍ଟୀୟ ଭାଇଚାରା ସୃଷ୍ଟି ହୋଇପାରିବ। ଆସନ୍ତୁ ଆମେମାନେ ଏକତାର ବୀଜ ବପନ କରିବା, ଯାହାଫଳରେ ଏହି ସଂସାରରେ ଯେଉଁ ଭେଦଭାବ ଅଛି ତାହା ଦୂର ହୋଇ ସମସ୍ତେ ଏକ ହୋଇପାରିବେ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଆମେ କିଭଳି ଈଶ୍ୱରଙ୍କର ଏହି ବାକ୍ୟକୁ ପ୍ରଚାର କରିପାରିବା ଆଉ ଅନ୍ୟମାନଙ୍କ ପାଇଁ ଆମେ ନିଜେ ନିଜେ ସମସ୍ତ ଖ୍ରୀଷ୍ଟୀୟ ଜନତା ଅନ୍ୟ ପାଇଁ ଗୋଟିଏ ବାକ୍ୟ ହୋଇପାରିବା। ଏହି ଅବସରରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆମେ ସମସ୍ତେ ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ ଅନ୍ୟ ପାଇଁ ଈଶ୍ୱରଙ୍କର ସେଇ ପ୍ରେମର ବାକ୍ୟ ହୋଇପାରିବା, ଅନ୍ୟ ପାଇଁ ଈଶ୍ୱରଙ୍କ ପାଇଁ ସେଇ କ୍ଷମାର ବାକ୍ୟ ହୋଇପାରିବା, ଅନ୍ୟ ପାଇଁ ଆମେ ଈଶ୍ୱରଙ୍କର ସେଇ ଶାନ୍ତିର ବାକ୍ୟ ହୋଇପାରିବା ଏବଂ ଆମେ ଅନ୍ୟ ପାଇଁ ଈଶ୍ୱରଙ୍କର ଗୋଟିଏ ଭାଇଚାରାର ବାକ୍ୟ ହୋଇପାରିବା। ଈଶ୍ୱର ସେହି ଅନୁଗ୍ରହ, ସେ ଆଶୀର୍ବାଦ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆମେନ୍।